ଶିକ୍ଷାର ପ୍ରଥମ ଦାୟିତ୍ୱ ହେଉଛି ଯେ ସମସ୍ତ ଦେଶ ମାଟି ମା ମଣିଷ ଯେଉଁ ମୁଁ କହୁଥିଲି ଏ ସମସ୍ତର ବିକାଶ କେମିତି ହେବ ସେଇଟା ହେଉଛି ପ୍ରଥମ କର୍ତ୍ତବ୍ୟ ଏବଂ ଯଦି ଦେଶର ବିକାଶ ହେବନି ଜାତିର ବିକାଶ ହେବନି ମଣିଷର ବିକାଶ ହେବନି ଏବଂ ମଣିଷ ତା'ର ଅଧିକାର ବିଶେଷ ଭାବରେ ତା'ର ମାନବିକ ଅଧିକାର ହେଉ କିମ୍ବା ସାମ୍ବିଧାନିକ ଅଧିକାର ପାଇବନି ତା ଉପରେ ଅନ୍ତତଃ ସମସ୍ତ ସମାଜ ଏକ ହେଇକିରି ଇଏ କରିକି ତା'ର ବିରୋଧ କରିବାର ଆବଶ୍ୟକତା ଅଛି ଲଢ଼େଇ କରିବାର ଆବଶ୍ୟକତା ଅଛି ମାଟି ମା ପାଇଁ ଲଢ଼େଇ ସମାଜ ପାଇଁ ଲଢ଼େଇ ଦେଶ ପାଇଁ ଲଢ଼େଇ ଯେଉଁଟାକି ଆଜାଦୀ କି ଅମୃତ ମହୋତ୍ସବ ଯେଉଁ ଚାଲିଥିଲା ସେ କିଭଳି ଭାବରେ ଇଏ କରିକି ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ଆମର ଏବଂ ଏଥିପାଇଁ କେତେ ଲୋକ ଆତ୍ମବଳି ଦେଇଥିଲେ ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେମିତି ମହାତ୍ମା ଗାନ୍ଧୀ 1942 ଅଗଷ୍ଟ ମାସ 9 ତାରିଖରେ ଯେଉଁ ଡାକରା ଦେଇଥିଲେ ନେତାଜୀ ସୁଭାଷ ବୋଷ ଯେଗରେ ତୁମେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି ପୃଥିବୀ କୌଣସି ଶକ୍ତି ନାହିଁ ଯେ ଆମକୁ ବେଶୀ ଦିନ ଆଉ ଦାସତ୍ୱ ବନ୍ଧରେ ବାନ୍ଧି ରଖିବ ତା କହିକି ପୁଣି ବାହାରକୁ ଗଲେ ବାହାରୁ ବି ଯୁଦ୍ଧ ଆରମ୍ଭ କରିଦେଲେ ବହୁ ଲୋକଙ୍କର ବଳିଦାନ ହୋଇଛି ପାଇକ ବିଦ୍ରୋହ ଏଠି ହେଲା ଏକ ରକ୍ତାକ୍ତ ଗଣସଂଗ୍ରାମ ଯେଉଁଟା ଭାରତ ବର୍ଷରେ କୌଣସି ଜାଗାରେ ଏଭଳି ଇତିହାସ କିନ୍ତୁ ସେ ଥିଲା ସେମିତି ବନ୍ତ ସ୍ୱୀକୃତି ମିଳିଗଲା ତାହାର ଦ୍ୱିଶତ ବାର୍ଷିକୀ ପାଳିତ ଦିଲ୍ଲୀରେ କେବଳ ହେଲାନି ଭାରତର ବିଭିନ୍ନ ଜାଗାରେ ହେଲା ଏବଂ ଭାରତର ବିଭିନ୍ନ ଜାଗାକୁ ମୋତେ ଆଜାଦୀ କା ଅମୃତ ମହୋତ୍ସବ ସମୟରେ ଏଇସବୁ ଯେଉଁ ବିପ୍ଳବ ଶ୍ରୋତା ଡାକିଛନ୍ତି ମୁଁ ଦେଖିଛି ଏଭଳି ସଂଗ୍ରାମ ପ୍ରକୃତରେ ନାହିଁ ତେଣୁ ପ୍ରତି କ୍ଷେତ୍ରରେ ଓଡ଼ିଆ ଜାତି ଯାହାର ଏତେ ଗର୍ବିତ ପରମ୍ପରା ରହିଛି ଇତିହାସ ରହିଛି ଯେ ଏଡ଼େ ବଡ଼ ଲଢ଼େଇ କରିଥିଲା ଦୀର୍ଘ ଦିନ ଧରି 1870-1825 ପର୍ଯ୍ୟନ୍ତ ସେ ଜାତି କୌଣସି ପ୍ରତି କ୍ଷେତ୍ରରେ ଯଦି ସମାଜରେ କୌଣସି ପ୍ରକାର ସେମାନଙ୍କର ଯେଉଁ ଅଧିକାର ରହିଛି ବା ସେମାନେ ଯେଉଁ ସୁଯୋଗ ପାଇବା କଥା ପାଉନାହାନ୍ତି ସେଥିରେ ମୁହଁ ଖୋଲନ୍ତୁ ସେଥିପାଇଁ ଶିକ୍ଷାବିତ୍ ସାହିତ୍ୟିକ ଏମାନଙ୍କୁ ମୁଁ ମଧ୍ୟ ଆହ୍ୱାନ କରୁଥିଲି ଯେ ସେମାନେ ସମସ୍ତେ କଲମ ଚଲାନ୍ତୁ କାହିଁକି ସେମାନେ ତାଙ୍କୁ ବିପ୍ଳବ ତିଆରି କରିଦେଇପାରିବେ ଏବଂ ଓଡ଼ିଶାର ଆଶା କରିବି ଓଡ଼ିଶାର ବିକାଶ ପାଇଁ ଓଡ଼ିଶାର ଯଦି କୌଣସି ପ୍ରକାର ଅବହେଳା ହେଉଛି ଯଦି କୌଣସି କ୍ଷେତ୍ରରେ ଯେକୌଣସି କ୍ଷେତ୍ରରେ ଓଡ଼ିଶା ହଉ ଯେକୌଣସି କ୍ଷେତ୍ରରେ ହଉ ମାଟି ମା ପାଇଁ ଲଢ଼େଇ କର ଏବଂ ସ୍ୱାଭିମାନ ସହକାରେ ବଞ୍ଚ ଏ ଦେଶ ମାଟି ମା ଏ ହେଉଛି ଆମର ଏହା ଉପରେ ଆମର ସବୁ ଅଧିକାର ଅଛି ସବୁ ଅଧିକାର ଆମେ ସାବ୍ୟସ୍ତ କରିବା ମୁଁ ଅଭିନନ୍ଦନ ଜଣାଉଛି ଏଭଳି ବହୁ ବୁଦ୍ଧିଜୀବୀ ଶିକ୍ଷାବିତ୍ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଏକାଠି କରି ଏଭଳି ଏକ ଆଲୋଚନା ଚକ୍ର ବା କନ୍କ୍ଲେଭ୍ର ଚିନ୍ତା କରିଛନ୍ତି ଏହାଫଳରେ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଯେଉଁ ଆଲୋଚନା ସବୁ ହୋଇଛି ତାହା ଆମର ବ୍ୟବସ୍ଥାକୁ ସୁଧାରିବାରେ ଅନେକ ସହାୟକ ହେବ ବୋଲି ମୁଁ ଆଶା କରୁଛି ଶିକ୍ଷା ବ୍ୟବସ୍ଥା ଯଦି ଠିକ୍ ନ ହେବ ଅନ୍ୟ ସବୁ ଯେତେ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ ତା'ର ସୁଫଳ ସମସ୍ତଙ୍କୁ ମିଳିପାରିବନି ବ୍ୟକ୍ତିଗତ ଭାବେ ମୋତେ ପଚାରିଲେ ପ୍ରାଥମିକ ଶିକ୍ଷା ଓ ଅନ୍ତତଃ ପକ୍ଷେ ଉଚ୍ଚ ପ୍ରାଥମିକ ଶିକ୍ଷାକୁ ଜାତୀୟକରଣ କରିଦେବା ଉଚିତ ଯଦି ସମସ୍ତଙ୍କର ପିଲା ଥିଲାବାଲା ଘରର ପିଲା ଏବଂ ନଥିଲାବାଲା ଘରର ପିଲା ଅନ୍ତତଃ ପକ୍ଷେ 8ରୁ 10 ପର୍ଯ୍ୟନ୍ତ ଗୋଟିଏ ସ୍କୁଲରେ ପଢ଼ନ୍ତେ ତାହେଲେ ଆମେ ସବୁ ନେତାମାନେ ଅଫିସରମାନେ ଏବଂ ବିତ୍ତଶାଳୀ ବ୍ୟକ୍ତିମାନେ ଯେଉଁମାନେ ବେସରକାରୀ ସ୍କୁଲ ପଛରେ ଗୋଡ଼ଉଛନ୍ତି ବାଧ୍ୟ ହୋଇକି ସମସ୍ତଙ୍କୁ ସମାନ ଶିକ୍ଷା ଦେବାର ଗୋଟିଏ ବିରାଟ ବଡ଼ ସଂସ୍କାର ଆଣିପାରନ୍ତି ଏଜୁକେସନରେ ଆମେ ଚେଞ୍ଜେସ୍ ଆଣିବା ପାଇଁ ଗୋଟେ ପରମ୍ପରା ସୃଷ୍ଟି କରିବା ନିହାତି ଆବଶ୍ୟକତା ରହିଛି ବର୍ତ୍ତମାନ ପରିସ୍ଥିତିରେ ଖାଲି 5G ଶାସନ ମାଧ୍ୟମରେ ଆମେ ଯେଉଁ ଶିକ୍ଷାକୁ ଆଜି ପଦ୍ଧତିକୁ ଚେଞ୍ଜ କରିଦେବା ବୋଲି ଭାବୁଛି ସେଇଟା ପସିବୁଲ୍ ନୁହଁ ସେଥିପାଇଁ ଆଜି ଗୋଟେ ଆମେ ଆଲୋଚନାର ସବଜେକ୍ଟ ରଖିଥିଲୁ ସୃଜନଶୀଳତା କେମିତି ଆମେ ଶିକ୍ଷାର କ୍ରିଏଟିଭିଟି ଆମେ କରିପାରିବା କ୍ରିଏଟିଭିଟି ମାଧ୍ୟମରେ ଆମେ କେମିତି ଆହୁରି ଡେଭଲପମେଣ୍ଟ ଆଣିପାରିବା ତା ଉପରେ ଆଜି ଗୋଟେ କନ୍କ୍ଲେଭ୍ ରଖିଥିଲୁ ମହାମହିମ ରାଜ୍ୟପାଳ ଛତିଶଗଡ଼ ମଧ୍ୟ ଆଜି ଯୋଗ ଦେଇଛନ୍ତି ମୁଁ ନିଶ୍ଚିତ ଭାବରେ ଭାବୁଛି ଓଡ଼ିଶାବାସୀ
ଆମର ଏ ଯେଉଁ କନକ୍ଲେଭକୁ ଆସେପ୍ଟ କରିବେ ଯେ ଚେଞ୍ଜେସର ଆବଶ୍ୟକତା ରହିଛି ଓଡ଼ିଶାରେ ବର୍ତ୍ତମାନ ଶିକ୍ଷା ପଦ୍ଧତିରେ ନିହାତି କିଛି ଚେଞ୍ଜେସ୍ ଯଦି ନ କରାଯିବ ଆଗାମୀ ଦିନରେ ପିଲାମାନେ ବହୁତ ସଫରରେ ହେବେ ସେଥିପାଇଁ ଏଇ ବିପ୍ଳବ ଆସିବା ଦରକାର ଚେଞ୍ଜେସ୍ ଆସିବା ଦରକାର ସେଥିପାଇଁ ଆମେ ଚେଷ୍ଟାରେ ଲାଗିଛୁ କ୍ରିଏଟିଭିଟି ବୋଲି ଗୋଟେ ଜିନିଷ ନାହିଁ ଆପଣମାନେ ଯଦି ଦେଖୁଥିବେ 10 କ୍ଲାସରୁମ୍ରୁ ଗୋଟିଏ ଶିକ୍ଷକ ଯଦି ପାଠ ପଢ଼େଇବେ ଓଡ଼ିଶାରେ ଆପଣ କହିବେ ଇଂଲିଶ ମିଡ଼ିୟମ୍ ମାନେ ପାଠ ପଢ଼ାଉନାହାନ୍ତି ଏବଂ 5 ସ୍କୁଲ୍ମାନେ ପାଠ ପଢ଼ାଉଛନ୍ତି ଏ ଯେଉଁ ପଦ୍ଧତି ଏ ଯେଉଁ ଶିକ୍ଷାର ବ୍ୟବସ୍ଥା ରହିଛି ଏଇଟା ନିଶ୍ଚିତ ଭାବରେ ଏକ ଦୟନୀୟ ଅବସ୍ଥାକୁ ପହଞ୍ଚିଗଲାଣି ବର୍ତ୍ତମାନ ଆଉ ଯେଉଁ ଅବସ୍ଥାକୁ ଆମକୁ ଦୂର କରିବା ପାଇଁ ହେଲେ ସମସ୍ତେ ଏକଜୁଟ୍ ହୋଇକି ଓଡ଼ିଶାବାସୀ ସମସ୍ତେ ଏକଜୁଟ୍ ହୋଇକି ଯଦି କାମ କରିବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷାର ଉନ୍ନତକରଣ ହୋଇପାରିବ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଘଟିଛି ଗ୍ଲୋବାଲାଇଜେସନ୍ ହେଲା ପରେ ସମଗ୍ର ବିଶ୍ୱ ବର୍ତ୍ତମାନ ଗୋଟିଏ ପରିବାରରେ ରୂପାନ୍ତରିତ ହୋଇଛି ଏବଂ ଦିନକୁ ଦିନ ଯେତେ ଅଧିକରୁ ଅଧିକ ସ୍କିଲ୍ ଆଉ ଇନୋଭେସନ୍ ଆମ ସମ୍ମୁଖକୁ ଆସୁଛି ତେଣୁ ପିଲାମାନଙ୍କୁ ଆଉ ସେ ଯେଉଁ ଟ୍ରାଡିସନାଲ୍ ମେଥଡ଼ରେ ପାଠ ପଢ଼ାଯାଉଥିଲା ବର୍ତ୍ତମାନ ସମୟ ଆସି ଯେଭଳିକି ଭାରତ ସରକାର ବର୍ତ୍ତମାନ 2020 ନୂଆ ଶିକ୍ଷା ପଦ୍ଧତି ଲାଗୁ କରିଛନ୍ତି ସେହିଭଳି ଭାବରେ ଆମେ ପିଲା ଭିତରେ ଲୁକାହିତ ହୋଇକି ରହିଥିବା ପ୍ରତିଭାକୁ କିଭଳି ଆଗକୁ ଆଣିବା ତାଦ୍ୱାରା ପ୍ରତ୍ୟେକ ପିଲା ପାଖରେ ଯେଉଁ ପ୍ରତିଭା ଲୁଚିକିରି ରହିଛି ତାକୁ ସମ୍ମୁଖକୁ ଆଣିବା ତାକୁ ସୁଯୋଗ ପ୍ରଦାନ କରିବା ସେଭଳି ଏକ ଶିକ୍ଷା ବ୍ୟବସ୍ଥାର ଆବଶ୍ୟକତା ରହିଛି ଗୋଟେ ପିଲା ଖାଲି ଚାକିରି କରିବା ଏଇ ମନୋବୃତ୍ତି କେନ୍ଦ୍ରିକ ନହୋଇ ତା ଭିତରେ ଯେଉଁ ପ୍ରତିଭା ରହିଛି ତାକୁ ଆସ୍ତେ ଆସ୍ତେ ବିକଶିତ କରାଯିବ ଯେଉଁ କ୍ଷେତ୍ରରେ ପ୍ରତିଭା ରହିଛି ସେଥିପାଇଁ ଆମର ଶିକ୍ଷା ବ୍ୟବସ୍ଥାରେ ଏଭଳି ବ୍ୟବସ୍ଥା ରହିବା ଦରକାର ଯାହାକି ପିଲା ସୁଯୋଗ ହାସଲ କରିବ ଏବଂ ସେହି କ୍ଷେତ୍ରରେ ସେ ଉନ୍ନତି ଦିନକୁ ଦିନ କରିଚାଲିବ।